ଏବେ ବି ବିଜୁ ଜନତାଳକୁ ପାଣ୍ଡିଆନ ଚଲାଉଛନ୍ତି, ସଂକୃତ ମିଶ୍ର, ଲେଲିନ ମହାନ୍ତିକି ଦେଖିବେ ଆପଣ, ଏବଂ ଦୁଇରେ ହେଉଛି ଦେବୀ ମିଶ୍ରଙ୍କୁ ଯେଉଁ ରଖିଛନ୍ତି, ତାଙ୍କ କଥାରେ କିଏ ଉଠ ବସ ହେବ? ଦେବୀ ମିଶ୍ରଙ୍କୁ ସେ କାହିଁ ରଖିଛନ୍ତି? ଓଡ଼ିଶାରେ ଦୁଇ ଜଣ ଲୋକ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବୁଥିଲେ, ଜଣେ ହେଉଛନ୍ତି ପ୍ରମିଳା ବିଶୋଇ, ଆଉ ଜଣେ ଦେବୀ ମିଶ୍ର। ବବି ଏବଂ ପାଣ୍ଡିଆନ ଉପରେ ସର୍ବାଧିକ ବିଜୁ ଜନତା ଦଳ ସମସ୍ତ କର୍ମୀ ଯେହେତୁ ରାଗ ରୋଷ ଆକ୍ରୋଶର ଶିକାର ଅଛନ୍ତି, ସେମାନେ ସେଥିଯୋଗୁଁ ସେମାନେ ଏଇନୁ ବାହାରୁ ନାହାନ୍ତି, କିନ୍ତୁ ସେମାନଙ୍କର ଫେବିକଲ୍ ଯୋଡ଼ ଅଛି। ଶୁଣନ୍ତୁ, ନାଇଁ ନବୀନ ବାବୁ ଅନୁପ୍ରାଣିତ ଅଲଗା ଜିନିଷ ଅଛି, ସେ କଥାକୁ ପରେ ଯିବି। ଏବେ ବି ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି, ନବୀନ ବାବୁ ନିବାସରେ ରହୁଛନ୍ତି, ବିଜୁ ଜନତା ଦଳକୁ ଏବେ ବି ସେ ଚଲାଉଛନ୍ତି। ଆପଣ ଯେଉଁ ଯେଉଁ କମିଟି ଗୁଡ଼ିକ ଦେଖିବେ, ସେ କମିଟିରେ ଗୋଟାଏ ମିଡ଼ିଆ ସେଲ୍ କରାଗଲା, ଏବଂ ପଲିଟିକାଲ୍ ସେକ୍ରେଟାରୀ ଯେଉଁ ସନ୍ତୁର୍ଦ୍ଧ ମିଶ୍ର କରିଥିଲେ, ଏବଂ ଆଉ ଗୋଟେ ଜଣେ ଲେଲିନ ମହାନ୍ତି କରିଥିଲେ। ଲେଲିନ ମହାନ୍ତି ପୁରା ବାହାରିଆ କଥା ଏବଂ ଭିତରିଆ କଥା, ଏବଂ ଓଡ଼ିଶା ଲୋକ କିଏ ତାକୁ ସର୍ବାଧିକ ପାଣ୍ଡିଆନଙ୍କୁ ଫେଭର କରିବା ପାଇଁ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ? ଏଠି ସାଧାରଣ ଲୋକଙ୍କ କଥା, ଜନସାଧାରଣଙ୍କ ହିତ କଥାକୁ ନେଇକି ପ୍ରେସ୍ କନଫରେନ୍ସ ହୁଏ, ଏଠି ପାଣ୍ଡିଆନ କଥା ନେଇକି ଯେତେବେଳେ ଆମର ପୂର୍ବ ସରକାର ଥିଲା ସେତେବେଳେ ସେ ଗୋଟେ ପାଣ୍ଡିଆନ ବାହାର ଲୋକ ନା ମୃଦୁଳା ଠାକୁର ବାହାର ଲୋକ, ତାକୁ ନେଇ ଗୋଟେ କରିଥିଲେ ପ୍ରେସ୍ କନଫରେନ୍ସ। କଥା ହେଉଛି ଏବେ ବି ବିଜୁ ଜନତା ଦଳକୁ ପାଣ୍ଡିଆନ ଚଲାଉଛନ୍ତି, ସଂକୃତ ମିଶ୍ର, ଲେଲିନ ମହାନ୍ତିକି ଦେଖିବେ ଆପଣ, ଏବଂ ଦୁଇରେ ହେଉଛି ଦେବୀ ମିଶ୍ରଙ୍କୁ ଯେଉଁ ରଖିଛନ୍ତି, ତାଙ୍କ କଥାରେ କିଏ ଉଠ ବସ ହେବ? ଦେବୀ ମିଶ୍ରଙ୍କୁ ସେ କାହିଁ ରଖିଛନ୍ତି? ଓଡ଼ିଶାରେ ଦୁଇ ଜଣ ଲୋକ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବୁଥିଲେ, ଜଣେ ହେଉଛନ୍ତି ପ୍ରମିଳା ବିଶୋଇ, ଆଉ ଜଣେ ଦେବୀ ମିଶ୍ର, ଆଉ ସମସ୍ତେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବିଥିଲେ ବା ମାନୁଥିଲେ। ଯୋଡ଼ିଏ ଲୋକ ଓଡ଼ିଶାର ପ୍ରମିଳା ବିଶୋଇ ଏବଂ ଦେବୀ ମିଶ୍ର, ଯିଏକି ପାଣ୍ଡିଆନଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ ମାନିଥିଲେ, ଭରା ମିଟିଂରେ 40,000 ଲେଖା ଲୋକ ସେ ମିଟିଂ ମାନଙ୍କରେ ଥିଲେ, ଏମାନେ ସେଠି ପ୍ରତିପାଦିତ କରିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିକେ ପାଣ୍ଡିଆନ। ତେଣୁ ବିକେ ପାଣ୍ଡିଆନ ଦେଖିଲେ ଇଏ ମୋର ବଚସ୍କର, ଇଏ ମୋର କଥା ମାନିବ, ଇଏ ମୋ କଥାରେ ଉଠ ବସ ହେବ, ତେଣୁ ସେ ଦେବୀ ମିଶ୍ରକୁ ବି ଆଗରେ ରଖିଛନ୍ତି ଏବେ। କିନ୍ତୁ ଏଥିରେ କିଛି ମହତ୍ତ୍ୱ ନାହିଁ, କାହିଁକିନା ଯେତେବେଳେ ଖିରିପୁରୀ ଭାସିଥିଲା ବିଜୁ ଜନତା ଦଳ, ଯେତେବେଳେ ସରକାର ଦଳ ଥିଲା, ଶାସକ ଦଳରେ ଆମେମାନେ ବିଜୁ ଜନତା ଦଳ ଥିଲା, ସେତେବେଳେ ପାଣ୍ଡିଆନ ହେଲିକପ୍ଟରରେ ବୁଲିବେ, କିନ୍ତୁ ଏବେ କ'ଣ କରିବେ? ସିଏ ପଛରେ ବସିକି କାଗଜପତ୍ର କରିବେ, ଏକ୍ସ ଟ୍ୱିଟରରେ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଚଲାଇବେ, ଫେସବୁକ୍ରେ ଯେଉଁ ୟୁଟିଲାଇଜ୍ କରିବେ, ଏବଂ ଓଡ଼ିଶାର ଦରଦି ଲୋକ ବୋଲିଆ ପ୍ରତିପାଦିତ କରିବା ପାଇଁ ସମସ୍ତ ସାମାଜିକ ଗଣମାଧ୍ୟମରେ ୟୁଜ୍ କରୁଛନ୍ତି। ମୋ କଥା, ହାରିଗଲା ବିଜୁ ଜନତା ଦଳ, ଶାସକ ଦଳ ହେଲା ନାହିଁ, ତା ବୋଲି କ'ଣ ଆମେ ଯିଏ ନିର୍ବାଚନ ହାରିଯାଇଛି ସେ କ'ଣ ଲୁଚୁଛି? ଏଙ୍କ ନାଁ ଯେଉଁ ଭୈରବ ପାଣ୍ଡିଆନ, ଇଏ ପ୍ରକୃତରେ ଭୈରବ ରୂପୀ ଭଳିଆ ଓଡ଼ିଶାରେ ପ୍ରତିପାଦିତ ହେଉଛନ୍ତି, ଓଡ଼ିଶାରେ ଚଳପ୍ରଚଳ କରୁଛନ୍ତି। ସେମାନଙ୍କୁ ଯେହେତୁ ସର୍ବାଧିକ ବବି ଏବଂ ପାଣ୍ଡିଆନ ଉପରେ, ଶୁଣନ୍ତୁ, ବବି ଏବଂ ପାଣ୍ଡିଆନ ଉପରେ ସର୍ବାଧିକ ବିଜୁ ଜନତା ଦଳ ସମସ୍ତ କର୍ମୀ ଯେହେତୁ ରାଗ ରୋଷ ଆକ୍ରୋଶର ଶିକାର ଅଛନ୍ତି, ସେମାନେ ସେଥିଯୋଗୁଁ ସେମାନେ ଏଇନୁ ବାହାରୁ ନାହାନ୍ତି, କିନ୍ତୁ ସେମାନଙ୍କର ଫେବିକଲ୍ ଯୋଡ଼ ଅଛି। ଫେବିକଲ୍କା ଯୋଡ଼ ଯାହା, ସେ ବବି ପାଣ୍ଡିଆନ ଯୋଡ଼ ଏକା ଅଛି, ସେମାନେ ଏବେ ବି କେମିତି ତାଙ୍କର କିଏ ତାଙ୍କର ପରିଚାଳନା କରିବ, କାହାକୁ ଆଗରେ ରଖିବା, ସେମାନେ ଭିତରେ ରଖିକି ଯେହେତୁ ମୋବାଇଲ ଯୁଗ, ମୋବାଇଲକୁ ଧରିକି ୟୁଟିଲାଇଜ୍ କରୁଛନ୍ତି, ତାଙ୍କ ଯୋଡ଼ି ଅଛି, ସେମାନେ କାର୍ଯ୍ୟକ୍ରମ କାହାକୁ ଆଗରେ ରଖିକି ଦଳକୁ ପରିଚାଳନା କରେ, ଦଳ କାର୍ଯ୍ୟକ୍ରମ ସେହି ଅନୁସାରେ ସେ କରୁଛନ୍ତି। ଶୁଣନ୍ତୁ, ଲଢ଼େଇ ଧର୍ମେନ୍ଦ୍ର ପାଣ୍ଡିଆନ କ'ଣ ଧର୍ମେନ୍ଦ୍ର ପ୍ରଧାନ ସହିତ ଅଛନ୍ତି କି? ଶୁଣନ୍ତୁ, ରାଜନୀତିରେ ସିଏ ଜଣେ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆମ ଦଳ ରହୁଛନ୍ତି ଜଣେ, ଇଏ ଯେମିତି ହେତୁ ଗୋଟେ ସାଂଗଠନିକ ସମ୍ପାଦକ ଥିଲେ, ଗୋଟେ ଉଚ୍ଚ ହାଇଟ୍ର ଲୋକଙ୍କୁ ଦେଖାଇବା ପାଇଁ ସେଠି ମିଡ଼ିଆ ମ୍ୟାନେଜମେଣ୍ଟ ହେବ ଯେ ବଡ଼ ବଡ଼ ଲୋକ ସେଠି ଲଢ଼ୁଛନ୍ତି, କିଏ ଲଢ଼ୁଛି ନା ବବି ଲଢ଼ୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ, ସେଇଟା ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ସେ ଲଢ଼େଇବାକୁ ପଠାଇଥିଲେ। ଶୁଣନ୍ତୁ, ବିଜୁ ଜନତା ଦଳକୁ ଆଜି ଯଦି ବିପର୍ଯ୍ୟସ୍ତ କରାଇଛନ୍ତି, ସେ ତ ସବୁ କରିଛନ୍ତି ପାଣ୍ଡିଆନ କରିଛନ୍ତି। ପାଣ୍ଡିଆନ କ'ଣ ସଲା ସୁତୁରା କରୁଥିଲେ, କ'ଣ ବ୍ୟବସାୟ କରୁଥିଲେ, କ'ଣ ଉପରତରରେ କ'ଣ କଥାବାର୍ତ୍ତା ହେଉଥିଲେ, ସେ ତ ଗୋଟିଏ ଲୋକ ବୁଲୁଥିଲେ। ଏବଂ ଆଜି ହେଲିକପ୍ଟର କଥା ଯେଉଁ ଆସିଛି, ଦୁଇ ଦିନ ହେଲା ଗଣମାଧ୍ୟମରେ ବାଜୁଛି, ହେଲିକପ୍ଟରରେ, ହଁ, ହେଲିକପ୍ଟର ଯେଉଁ ଖର୍ଚ୍ଚ, ଏଇନୁ ମୋହନ ମାଝୀ ସରକାର ଆଉ ନବୀନ ପଟ୍ଟନାୟକ ସରକାର ନାହିଁ। ଏବଂ ନବୀନ ପଟ୍ଟନାୟକ ଯେହେତୁ ପ୍ରଥମରେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନର ମୂଳ ଲକ୍ଷ୍ୟ ନେଇ 2000 ଆସିଥିଲେ, ଏବଂ ଦୁର୍ନୀତିମୁକ୍ତ ଶାସନ କରିବା ପାଇଁ ସବୁବେଳେ ସେ ସଂକଳ୍ପବଦ୍ଧ, ଏବଂ ଦୁର୍ନୀତିକୁ ପ୍ରଶୟ ଦିଅନ୍ତି ନାହିଁ, ଯାହା ଦୁର୍ନୀତି ବିକେ ପାଣ୍ଡିଆନ କରିଛନ୍ତି, ମୋହନ ମାଝୀ ସରକାର ଯେ ତାକୁ ଉପଯୁକ୍ତ ତଦନ୍ତ କରି ଦଣ୍ଡବିଧାନ କରିବେ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ବି ଖୁସି ହେବେ, ସାଧାରଣ ଓଡ଼ିଆ ଲୋକମାନେ ବି ଖୁସି ହେବେ। ଶୁଣନ୍ତୁ, ସେଇଥିରେ ତ ମୁଁ ଜାଣିନାହିଁ, ଭିଜିଲାନ୍ସ ଯାହା କରୁଛି, ଶୁଣ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ବିଜୁ ଜନତା ଦଳ ସରକାର ବେଳେ ବି ଲାଷ୍ଟ ଟିକେ ଆମେ 300 ପାଖାପାଖି ଲୋକଙ୍କୁ ବିଜୁ ଜନତା ଦଳର ଭିଜିଲାନ୍ସ ଧରିଥିଲା, ଭିଜିଲାନ୍ସ ତ ତା'ର ଗୋଟେ ପ୍ରକ୍ରିୟାକରଣ ଅଛି। ଏଇ ଯେଉଁ ବଡ଼ ବଡ଼ ରଥୀ ମହାରଥୀ ଯେଉଁ କହୁଛନ୍ତି, ଯେଉଁ ଯନ୍ତ୍ରୀମାନେ ଧରା ହେଉଛନ୍ତି, ଆଜି ଜଣେ ଧରା ହେଇଛନ୍ତି ତାରା ମିଶ୍ର, ୟା ପୂର୍ବରୁ ଧରାଇଲେ ପ୍ରମୋଦ ଯେଉଁ ପ୍ରଦୀପ ରଥ, ୟା ପୂର୍ବରୁ ଧରା ହେଇଥିଲେ ଯେଉଁ ଯେଉଁ ଲୋକମାନେ ଧରା ହେଇଛନ୍ତି, ସେମାନେ କୋଟି କୋଟି ଟଙ୍କା ସମ୍ପତ୍ତି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ନାଇଁ, ବିଜେଡ଼ି ନେତା ମନ୍ତ୍ରୀ ସହିତ କେହି ଲିଙ୍କ ନା, ବିଜୁ ଜନତା ଦଳ ରାଜନୀତିରେ ସମସ୍ତେ ସମସ୍ତ, ଏଇ ଯେଉଁମାନେ ଆଜି ଧରା ହେଉଛନ୍ତି ସେମାନେ କ'ଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସହିତ ଜଡ଼ିତ ନଥିବେ? ତେଣୁ ଲୋକ ରାଜନୀତିରେ ସମସ୍ତେ ସମସ୍ତ ସହିତ ଗୋଟେ ଚପରାସି ଜଡ଼ିତ ରହିବ, ଜଣେ କୋଟିପତି ବି ଜଡ଼ିତ ରହିବ, ସେଥିରେ କିଛି ମତଲବ ନାହିଁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ଯଦି ମୋହନ ମାଝୀ ସରକାର ଯେଉଁ ଦୁର୍ନୀତି ଅଭିଯାନ ଚଲାଇଛନ୍ତି, ଆମର ବିଜୁ ଜନତା ଦଳ ବି 120 ଜଣ ଲୋକଙ୍କ ଅଫିସରଙ୍କୁ
डिसमिस कराइला चाकरी आप देखिथे गणमाम बाजी तार नथिपत्र भी सरकार पाखे अच्छी तेणु जो मैंने धरा जो मैंने चोरी चपटी कर दुर्नीति कर सरकार जो आईनगत कार्यानुषान नौ लोक मैंने खुशी होती किसी असुविधा नहीं तो।